ଯିବ ମାମୁଁ ଘର ବୁଲେ କୁଣ୍ଢେ ସଜ କର। ମାମୁଁ ଘର ବୁଲେ କୁଣ୍ଢେ ସଜ କର। ମାମୁଁ ଘରେ କିଏ ଅଛନ୍ତି? ଅଜା। ଠୁକୁ ଠୁକୁ ବାଡ଼ି ଚାଲି ତାର ଚାଲୁଥାଏ ଅଜା ତର ତର। ଠୁକୁ ଠୁକୁ ବାଡ଼ି ଚାଲି ତାର ଚାଲୁଥାଏ ଅଜା ତର ତର। ବସିଥାଏ ଅଜା ଦାଣ୍ଡ ଘର ଦୌଡ଼ି ବଡ଼ଇ ସର ସର। ବସିଥାଏ ଅଜା ଦାଣ୍ଡ ଘର ଦୌଡ଼ି ବଡ଼ଇ ସର ସର। ମାମୁଁ ଘରେ କିଏ ଅଛି? ଆଈ। ଗାଈ ଦୁହୁଥାଏ ଚର ଚର ଦହି ମୁହୁଥାଏ ସର ସର। ଗାଈ ଦୁହୁଥାଏ ଚର ଚର ଦହି ମୁହୁଥାଏ ସର ସର। ମାମୁଁ ଘରେ କିଏ ଅଛି? ସକାଳୁ ଉଠଇ ତର ତର ହଳ କରିବାକୁ ଆଗ ଭର। ସକାଳୁ ଉଠଇ ତର ତର ହଳ କରିବାକୁ ଆଗ ଭର। କାଠ ଚିରିବାକୁ ଆଗ ଭର କାଠ ଚିରିବାକୁ ଆଗ ଭର। କାଠ ଚିରିବାକୁ ଆଗ ଭର କାଠ ଚିରିବାକୁ ଆଗ ଭର। ମାମୁଁ ଘରେ କିଏ ଅଛି? ଆଈ। ପିଠଉ ବଟାକୁ ଧଡ଼ପଡ଼ ଖଡ଼ି କାଟା କରେ ଖଡ଼ ଖଡ଼। ପିଠଉ ବଟାକୁ ଧଡ଼ପଡ଼ ଖଡ଼ି କାଟା କରେ ଖଡ଼ ଖଡ଼। ଚିତଉ କରେ ସେ ବଡ଼ ବଡ଼ ଚକୁଳି କରେ ସେ ବଡ଼ ବଡ଼। ଚିତଉ କରେ ସେ ବଡ଼ ବଡ଼ ଚକୁଳି କରେ ସେ ବଡ଼ ବଡ଼।